ଆଜି ହେଉଛି 14 ଅଗଷ୍ଟ ଅଖଣ୍ଡ ଭାରତ ସଂକଳ୍ପ ଦିବସ। ଆମର ବିଭିନ୍ନ ପ୍ରକାର ସଂଗଠନ ଭାରତର ସ୍ୱାଧୀନତା ପୂର୍ବରୁ ଭାରତର ଭୌଗୋଳିକ ସ୍ଥିତି ଯାହା ଥିଲା ସେହି ଭୌଗୋଳିକ ସ୍ଥିତିକୁ ଆଉ ଥରେ ହାସଲ କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ ଏବଂ ପ୍ରତିବର୍ଷ 14 ଅଗଷ୍ଟରେ ଏହି ଦିବସ ପାଳନ କରାଯାଇଥାଏ। ଆଜି ଏଇଠି ନୂଆପଡ଼ା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ଯେଉଁ ଯୁବ ଶାଖା ଯୁବ ବାହିନୀ ସେମାନେ ଖରିଆ ରୋଡ଼ ଶିଶୁ ମନ୍ଦିରରେ ଆଜିର ଏହି ଅଖଣ୍ଡ ଭାରତ ଦିବସକୁ ପାଳନ କରୁଛୁ ଏବଂ ଏଇଠି ସମସ୍ତେ ଏଇ ନଗର ଖରିଆ ରୋଡ଼ ନଗରର ହିନ୍ଦୁ ଯେଉଁମାନେ ହିନ୍ଦୁ ବିଶ୍ୱାସୀ ହିନ୍ଦୁ ପ୍ରତି ଯେଉଁମାନଙ୍କ ରାସ୍ତା ଅଛି ସେମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଆଜି ସମସ୍ତେ ସଂକଳ୍ପ ନେଉଛନ୍ତି ଯେ ଭାରତକୁ ଆମେ କେମିତି ଆଉ ଅଖଣ୍ଡ ରୂପରେ ଦେଖିପାରିବା, ସେଇଟା ସମସ୍ତଙ୍କର ଆଜିର ଏହି ସ୍ୱପ୍ନ। ରାମରାଜ୍ୟ ଫାଉଣ୍ଡେସନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇଟା ହେଉଛି ଭାରତର ଯୁବକମାନଙ୍କ ମଧ୍ୟରେ ଦେଶଭକ୍ତି ତଥା ହିନ୍ଦୁତ୍ୱ ନିଷ୍ଠାର ଜାଗରଣ କରିବା। ତେଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ, ଭାରତର ବିଭାଜନ ହେବା ପୂର୍ବରୁ ଭାରତର ସ୍ଥିତି କ'ଣ ଥିଲା ଏକଥା ଭାରତର ଯୁବକମାନେ ଜାଣନ୍ତୁ, ସେମାନେ ତା କଥା ଅନୁଭବ କରନ୍ତୁ, ସେଇଥିପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାହୋଇଛି। କାରଣ ସ୍ୱାଧୀନତା ପରେ ଆମେ ସମସ୍ତେ ସ୍ୱାଧୀନତା ମନେ ରଖିଲୁ କିନ୍ତୁ ବିଭାଜନକୁ ଭୁଲିଗଲୁ, କିନ୍ତୁ ଜନ୍ମ ମୃତ୍ୟୁର ମାନେ ଚକ୍ରରୁ ବନ୍ଧନରୁ ମୁକ୍ତି ପାଇକି ମୋକ୍ଷ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖୁଥିବା ହିନ୍ଦୁ ସମାଜ ଭାରତୀୟ ସମାଜ କେବଳ ସ୍ୱତନ୍ତ୍ରତାରେ ଖୁସି ନ ହେବା ଉଚିତ। ଭାରତର ଯେଉଁ ବିଭାଜନ ହୋଇଛି ସେ ବିଭାଜନକୁ କେମିତି ଭୁଲ ପ୍ରମାଣିତ କରିକି ପୁଣି ଭାରତର ଅଖଣ୍ଡ ହେବ, ଭାରତ ପୁଣି ବିଶ୍ୱଗୁରୁ ହେବ, ଏଥିପାଇଁ ପ୍ରୟାସ କରିବା ଦରକାର। ଆଉ ଏ ପ୍ରୟାସ କରିବା ପାଇଁ ଭାରତର ଯୁବକମାନଙ୍କର ସଶକ୍ତ ଆଉ ଏ ବିଷୟରେ ଜ୍ଞାନ ପାଇବା ଆବଶ୍ୟକ ରହିଛି। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାରତର ଯୁବକମାନଙ୍କୁ ଏ ସନ୍ଦେଶ ଦେଉଛି ଯେ ଭାରତର ଅଖଣ୍ଡତା ବହୁତ ଆବଶ୍ୟକତା ଅଛି। ଯେଭଳିଆ ଅମାବାସ୍ୟା ପରେ ପୂର୍ଣ୍ଣିମା ଆସେ, ଚନ୍ଦ୍ର ଧୀରେ ଧୀରେ ଖଣ୍ଡିତ ହୋଇକି ଯାଏ, ପୁଣି ସେ ଖଣ୍ଡିତ ଚନ୍ଦ୍ର ଧୀରେ ଧୀରେ ପୂର୍ଣ୍ଣ ହୋଇକି ଯାଏ, ଠିକ୍ ସେହିଭଳିଆ ଭାରତର ପୂର୍ଣ୍ଣ ହେବା ଏ ଶାଶ୍ୱତ ଚିରନ୍ତନ, ଆକୁ କେହି ଅଟକି ପାରିବେନି। ତେଣୁ ଭାରତ ଦିନେ ଦିନେ ଅଖଣ୍ଡ ହେବ, ଭାରତ ଦିନେ ଦିନେ ପୂର୍ଣ୍ଣ ଶାଶ୍ୱତ ହେବ, ଏଇ କଥା ଭାରତର ଯୁବକମାନେ ଜାଣନ୍ତୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି। ଇଏ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମର ୟୁଟ୍ୟୁବର ଭାଇମାନେ ସେମାନେ ଅଖଣ୍ଡ ଭାରତ ରିଲେଟେଡ୍ ଇସ୍ୟୁ ଗୁଡ଼ାକୁ ନେଇକି ଭିଡ଼ିଓ ତିଆରି କରିକି ଆଣିଛନ୍ତି, ସେ ଭିଡ଼ିଓ ଆଜି ପ୍ରଦର୍ଶନ ହେଉଛି। ସେମାନଙ୍କ ଭିତରୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଏଇଭଳିଆ ବିଷୟ ବଛାଯିବ, ତାପରେ ମଧ୍ୟ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚଳଚ୍ଚିତ୍ର କରିବାର, ତାଙ୍କର ଯେଉଁ ତା ପଛପଟେ ତାଙ୍କର ଯେଉଁ ଉଦ୍ଦେଶ୍ୟ ବା ତାଙ୍କର ବିଚାର ରହିଛି ସେ ବିଷୟରେ ବି ଆଲୋଚନା ହେବ। ଅତିଥିମାନେ ଆସୁଛନ୍ତି, ଆମ ହରିଭାଇ ଆସୁଛନ୍ତି, ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଆସୁଛନ୍ତି, ସେମାନେ ଆଲୋଚନା କରିବେ।